ଉଭୟ ଦଳ ଅତି ଶସ୍ତା ଦଳ, ପାୱାର ପାଇଁ ପାଗଲ ହୋଇଗଲେଣି। ହକି ଯେଉଁ ହେଉଛି କେଉଁଠି କିଛି ଅଛି, କେବଳ ନବୀନ ବାବୁଙ୍କର। ଯେଉଁ ବିଶ୍ରାମଗାରକୁ ଯିବ ନବୀନ ବାବୁ, ପରିସ୍ରାଗାରକୁ ଯିବ ନବୀନ ବାବୁ, ଷ୍ଟେସନ ଯିବ ନବୀନ ବାବୁ, ଏରୋଡ୍ରମ୍ ଯିବ ନବୀନ ବାବୁ, ଯେଉଁଠି ଦେଖିବ ହକି ୱାର୍ଲଡ କପ୍ ହକି ନବୀନ ବାବୁ। କ'ଣ ନବୀନ ବାବୁଙ୍କର ଏଇଟା ରାଜ୍ୟ ସରକାର ପଇସା, ଗରିବ ଜନସାଧାରଣ ପଇସା, ଏବଂ କାଲି ବିଜେଡ଼ି ବିଜେପି ଯେଉଁଟା କହିଛି ସେ ବି ଠିକ୍ କହିଛି। କିଏ ଜାହାଜ ଚଳାଚଳ କଲା, ରାଉରକେଲା ଗଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେୟାର ଅଛି, ଆଙ୍କର ସେୟାର ଅଛି, ଗଭର୍ଣ୍ଣମେଣ୍ଟ ଆଲାଉ କଲା କ'ଣ ଗଲା, ତାଙ୍କର ପ୍ରାଇମ୍ ମିନିଷ୍ଟର ଫଟୋ ମାରିବନି, ଯାହା ଚଳାଚଳ ମନ୍ତ୍ରୀର ବାହାରିବନି। ଆଜି ସେମିତି ଏମାନେ ବାହାର କରିଛନ୍ତି, ନବୀନ ପଟ୍ଟନାୟକର ବାହାରିବନି। ପାୱାର ପାଇଁ ପାଗଲ ହୋଇଗଲେଣି ଦୁଇ ଦଳ ଯାକ, ଜନସାଧାରଣଙ୍କ ପଇସାରେ ମୋଦି ସରକାର ଏବଂ ନବୀନ ସରକାର ଶସ୍ତା ରାଜନୀତି କରୁଛନ୍ତି କ୍ରୀଡ଼ାକୁ। ନାଇଁ, ମୁଁ ଆଗରୁ କହିଛି ପ୍ରଧାନମନ୍ତ୍ରୀ ଡାକିବା କଥା, ୱାର୍ଲଡ କପ୍ ହେଉଛି, ତୁମେ ସବୁ ମନ୍ତ୍ରୀମାନଙ୍କୁ ଖର୍ଚ୍ଚ କରିକିରି ପଠାଇଲ, ଚିଫ୍ ମିନିଷ୍ଟରମାନଙ୍କୁ ଯାହା ଡାକିକି ଆଣ, ସାରା ଇଣ୍ଡିଆର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଡାକିଲ, ମନ୍ତ୍ରୀମାନେ ଗଲେ ଖର୍ଚ୍ଚାନ୍ତ ହୋଇକିରି, ସେଇଠି ପ୍ରାଇମ୍ ମିନିଷ୍ଟର ଡାକି ପାଇଲନି। ତୁମ ଭଉଣୀ ଭାରତ ରାଷ୍ଟ୍ରପତି ରାକ୍ଷୀ ପିନ୍ଧା ପିନ୍ଧି ଓଡ଼ିଆ ଝିଅ ଓଡ଼ିଶାର ୱାର୍ଲଡ କପ୍, ତାଙ୍କୁ ଡାକିଲନି। ଏ ଶସ୍ତା ରାଜନୀତି, ତାଙ୍କ ଭୋଟ ରହିଲେ ଆଙ୍କର କମିଯିବ, ଆଙ୍କ ଭୋଟ ରହିଲେ ତାଙ୍କର କମିଯିବ, ଆଙ୍କ ଭୋଟ ରହିଲେ ମୋଦି, ଭୋଟ ରହିଲେ ନବୀନର କମିଯିବ, ରାଷ୍ଟ୍ରପତିଙ୍କ ଭୋଟ ରହିଲେ ମୋଦିଙ୍କର କମିଯିବ। ଏ କ'ଣ କି ରାଜନୀତି, ବନ୍ଦ କର ତା ଚାରିଗୁଣୁ। ଏଥିରେ କିଛି ଯେଉଁଠି ଦେଖିବେ ନବୀନ ବାବୁ ଏତେ କାହାର ଅଛି, କ'ଣ ପବ୍ଲିସିଟି କେଉଁଠି ଅଛି, ଖେଳ ଯେତେ ନୁହଁ ତାଙ୍କ ଭୋଟ ରାଜନୀତି ସେତେ, ଏଗୁଡ଼ା ହେବା ଉଚିତ ନୁହଁ। ଖେଳକୁ ନିର୍ଦ୍ଦଳୀୟ ଭାବେ ଛାଡ଼ିବା ଦରକାର, ସମସ୍ତଙ୍କୁ ଫ୍ରି ଫର୍ ଅଲ୍। ଆଜି ମୁଁ ଖେଳର ତିନିଟା ଗଡ଼ ଦୌଡ଼ କରିକି ଆସିଛି, ଆମ ପୋଖରୀପୁଟ ପାଖରେ 20ଟା ଆମର ଇଂଲିଶ ମିଡ଼ିୟମ ସ୍କୁଲ ର ଗୋଟେ ଥିଲା ଆଜି ଗଣଦୌଡ଼, ହକି ପାଇଁ ମୁଁ ଯାଇଥିଲି ଗେଷ୍ଟ ହେଇକି। ଏଇନେ ଜଟଣୀରେ ଆସୁଛି 25-30ଟା ସ୍କୁଲର ଗଣଦୌଡ଼ ହକି ପାଇଁ, ଆମେ ଲୋକମାନେ କେତେ ବ୍ୟାକୁଳ, ହକିଟା ପପୁଲାର ହଉ, ଓଡ଼ିଶା ନାଁ କମ୍ପୁ, ସାରା ବିଶ୍ୱରେ ନାଁ ପଡ଼ୁଛି ଆମ କଳିଙ୍ଗ ଷ୍ଟାଡ଼ିୟମରେ। ମୁଁ ଭାରି ଖୁସି କଳିଙ୍ଗ ଷ୍ଟାଡ଼ିୟମରେ ହେଉଛି ବୋଲି, କିନ୍ତୁ ଶସ୍ତା ରାଜନୀତି କରନି, ତୁମ ଫଟୋ ବେଶୀ ଦେଖାଅନି, ତୁମ ଚିକିଣିଆ ଫଟୋ ଆଉ ଦେଖାଇବାଟା ଉଚିତ ନୁହଁ।